ପିଲାମାନେ ଆଜି ଆମେ ଓଡ଼ିଆ ଅ ଆକୁ ଇଂରାଜୀରେ କିପରି ଲେଖାଯାଏ ଶିଖିବା। ଆରମ୍ଭ କରିବା ଅ ଏ ଅ ଏ ଆ ଏ ଏ ଆ ଏ ଏ ହର୍ଷଇ ଆଇ ଓ ଇ ହର୍ଷଇ ଆଇ ଓ ଇ ଦୀର୍ଘଇ ଇ ଇ ଦୀର୍ଘଇ ଇ ଇ ହର୍ଷଉ ୟୁ ହର୍ଷଉ ୟୁ ଦୀର୍ଘଉ ଓ ଓ ଦୀର୍ଘଉ ଓ ଓ ରୁ ଆର୍ ୟୁ ରୁ ଆର୍ ୟୁ ଦୀର୍ଘରୁ ଆର୍ ଓ ଓ ଦୀର୍ଘରୁ ଆର୍ ଓ ଓ ଏ ଇ ଏ ଇ ଅଇ ଏ ଆଇ ଅଇ ଏ ଆଇ ଓ ଓ ଔ ଓ ୟୁ ଓ ଏ ୟୁ ଔ ଓ ୟୁ ଏ ୟୁ କ କେ ଏ କ କ କେ ଏ କ ଖ କେ ଏଚ୍ ଏ ଖ କେ ଏଚ୍ ଏ ଖ ଗ ଜି ଏ ଗ ଜି ଏ ଘ ଜି ଏଚ୍ ଏ ଘ ଜି ଏଚ୍ ଏ ଓ ଏନ୍ ଓ ଏନ୍ ଚ ସି ଏଚ୍ ଏ ଚ ଚ ସି ଏଚ୍ ଏ ଛ ସି ଏଚ୍ ଏଚ୍ ଏ ଛ ସି ଏଚ୍ ଏଚ୍ ଏ ବର୍ଗେଜ ଜେ ଏ ବର୍ଗେଜ ଜେ ଏ ଝ ଜେ ଏଚ୍ ଏ ଝ ଜେ ଏଚ୍ ଏ ନିଅ ଏନ୍ ୱାଇ ଏ ନିଅ ଏନ୍ ୱାଇ ଏ ଟ ଟି ଏ ଟ ଟ ଟି ଏ ଠ ଟି ଏଚ୍ ଏ ଠ ଟି ଏଚ୍ ଏ ଡ ଡି ଏ ଡ ଡି ଏ ଢ ଡି ଏଚ୍ ଏ ଢ ମୁଧେଣ ଏନ୍ ଏ ମୁଧେଣ ଏନ୍ ଏ ତ ଟି ଏ ତ ଟି ଏ ଥ ଟି ଏଚ୍ ଏ ଥ ଟି ଏଚ୍ ଏ ଦ ଡି ଏ ଦ ଡି ଏ ଧ ଡି ଏଚ୍ ଏ ଧ ଡି ଏଚ୍ ଏ ଦନ୍ତେନ ଏନ୍ ଏ ଦନ୍ତେନ ଏନ୍ ଏ ପ ପି ଏ ପ ପି ଏ ଫ ପି ଏଚ୍ ଏ ଫ ପି ଏଚ୍ ଏ ବ ବି ଏ ବ ବି ଏ ଭ ବି ଏଚ୍ ଏ ଭ ବି ଏଚ୍ ଏ ମ ଏମ୍ ଏ ମ ଏମ୍ ଏ ଅନ୍ତସ୍ତଜ ୱାଇ ଏ ଅନ୍ତସ୍ତଜ ୱାଇ ଏ ର ଆର୍ ଏ ର ଆର୍ ଏ ର ଳ ଏଲ୍ ଏ ଳ ଏଲ୍ ଏ ବ ଡବ୍ଲୁ ଏ ବ ଡବ୍ଲୁ ଏ ତାଲବେଶ ଏସ୍ ଏଚ୍ ଏ ତାଲବେଶ ଏସ୍ ଏଚ୍ ଏ ମୁଦନେଶ ଏସ୍ ଏଚ୍ ଏ ମୁଦନେଶ ଏସ୍ ଏଚ୍ ଏ ଦନ୍ତେଶ ଏସ୍ ଏ ଦନ୍ତେଶ ଏସ୍ ଏ ହ ଏଚ୍ ଏ ହ ଏଚ୍ ଏ କ୍ଷ
K-S-H-Y-E. Kyo. K-S-H-Y-E. Kyo. Yo. Y-E. Yo. Y-E. Lo. L-E. Lo. L-E. Anusar. N. Anusar. N. Bisargo. H. Bisargo. H. Chandrabindu. N. Chandrabindu. N.